सर्वप्रथमे श्री परम कारुणिक परम प्रेममय चरम नाथ चरम प्रभु चरम स्वामी चरम पाद चरम पाणी सारंगधर पाद प्रथम पीठ से आमर आभिम चेष्टांग पालन यापर एठार बसवा समस्त भाई भाई को एवं जो मैंने शुणु थे यही अध्याय समस्त मोर सश्रद सप्रेम गुरुस्वाद आमर धारा नवार प्राय कोड़े एक बर्ष किए कोड़े एक बर्ष भितर अनेक अनुभूति मिली धारा नवा पूर्वर अनुभूति टे कह से मटियाणी यज्ञ अनुषित हो सब मुझे जानी ये यज्ञ हो कहार यज्ञ हो सब जानी ये मोर धर्मपत्नी सी शिक्षयित्री अच्छा ब्लक अफिश कौन सी तालीम चली छाड़ी आपर मुनटा बेले आने जाते जा सैकेल देख ली से मटिया छक सारपड़ा रास्ता लगे से पर्यटन तो पता पोता है ही मन में गोटे कौतूहल सृष्टि कि पता ये गोटे कौन पोती तालीम केन्द्र पहुँची कहली तुम शीघ्र बाहर आज गोटे जगह को जवा कौन हो देखा आम सैकेल से धके देखे जाच विराकुल टेन्ट पड़ी आख लु से टेन्ट सैड मीना बाजार टे बुलवा से देख ली मीना बाजार ये कौन काठमाड़ी सब अच्छे कौन कर बही भल बही नहीं हरदिया मलाट बही के चरम लिखाई से गुड़ा सब देख लु सब घूरी घूरा बुल देख लु जग मंडप एगुरा कौन कई कौन हुए से सब किसी धारणा ना दिन बड़े से तो ठाकुर बाहर मंडपटे जा पचर आठ दस जन जो मैंने सेवा करूँ से मैंने घेरिक रही कमला रंग आम को बाहरी कौतूहल लगता है अरे से जन को ये ठाकुर कहते कि देखा टी से जाए मंडप बस आम से सत्संग मंडप पूरा बाहर बसी था बस न था ठिया से ठिया देख से बसी कि समय भितर बहुत लोग ठोल हो गए जो बाहर जो भाई भाई जाते से मैंने स्कूल रहा चिंता करते सुनले ठाकुर आसी मंडप को आसिक भर्ती गले मंडप कि समय ठाकुर से पी जो विश्राम रखी चलने पुणी से आठ दस जन तक पचे पचे गले आम कथा एवं जी ना आउ थे बुल आरे बुले आउ कौन सब अच्छी आउ थे गला से मीना बाजार ठीला से कैलाश भाई आम सांगठनिक मुख्य चिन्ह तो चिन्ह थी सी बस आखिर जो गल सी ठाकुर विषय किसी कथा कहले मु बुझी पार
କି ଠାକୁର କ'ଣ ଏସବୁ ଲେଖିଛନ୍ତି ବହି ବୋଲି କହୁଛନ୍ତି, ଆମେ ଲେଖିଲେ ଲେଖିଥାନ୍ତୁ ସେଥିରେ ଆମର କିଛି ଆସେନି। ଚାଲ ପୁଣି ଘରେ ଏପଟେ ବୁଲି ଆସିଲି ସ୍କୁଲରେ, ସେଆଡ଼େ କ'ଣ ଗୋଟେ ଏଡ଼େ ବଡ଼ ବଡ଼ ଡିସ୍ ଫିସ୍ ବସିକି କ'ଣ କରୁଛନ୍ତି ସେଠି ରାଧା ରାଧି କରୁଛନ୍ତି, ସେଆଡ଼େ ଟିକେ ଦେଖି ଆସିବା। ସେ ପାଖରେ ଯେଉଁଠି ଆନନ୍ଦ ବଜାର ହଉଥାଏ ସେ ପାଖରେ ଜଣେ ଭାଇ ଟେବୁଲ ଚେୟାର ପକେଇକି ବସିଥାନ୍ତି କିଛି ଫର୍ମ ନୁହେଁ। ମୁଁ ଆଉ ସେ ପାଖକୁ ଯାଉନି, ସେ ପାଖ ଦେଇକି ଟିକେ ଘୁରିକି ଗଲି, ପୁଣି ଆଉ ଥରେ ଫେରିଲି, ଫେରିଲା ପରେ ତା ପାଖକୁ ଗଲି। ଏଗୁଡ଼ା କ'ଣ? ଏଗୁଡ଼ା ହେଉଛି ଧାରା ଗ୍ରହଣ କରିବାର ଫର୍ମ। ତୁମେ ନେବ ଧାରା ଫାରା କ'ଣ କହୁଛନ୍ତି ବୁଝିତ ହଉ, ଏଠି ନେଲେ ତୁମକୁ ରାତି 3ଟାରେ ଉଠିବାକୁ ପଡ଼ିବ, ଗାଧୁଆ ପଦା ସାରିକି ପୂଜାପାଠ କରିବାକୁ ହବ। ସେ ଅନେକ କଥା କହିଲେ, ନା ନା ଏସବୁ ଆମ ଦ୍ୱାରା ହବନି, ଆମେ ଏୟା ନେଇପାରିବୁ, ଆମେ ପଳେଇ ଆସିଲୁ। ଫେରିଲା ପରେ ଆଉ ଆମେ ସେଠି 3-4 ଦିନ ଧରି କାର୍ଯ୍ୟକ୍ରମ ହେଇଛି, କିନ୍ତୁ ଆମର ତ ସେଠି କିଛି କାମ ନାହିଁ, ଏଠି କିଛି ଆଗେ କିଛି ତ ହଉନି। ରାତିରେ ଗୋଟେ କ'ଣ କରନ୍ତି ବୋଲି କୁହାକୁହି ହେଉଥିଲେ, ହେଲେ ଆମେ ସେ ତ ବୁଝିପାରୁନଥିଲୁ ଏଇଟା ସତସଙ୍ଗ କ'ଣ ଇଏ କ'ଣ କହି ଆସିଲି। ଆସିଲା ପରେ ସେଦିନ ରାତି 1 କି 2 ଉଠିକି ବସିଛି ବିଛଣା, କ'ଣ କରୁଛ? ସ୍ତ୍ରୀ କହୁଥିଲି, କ'ଣ କାହିଁ ବସିଛ ଶୁଣ? ମୁଁ ସେ ଠାକୁର ଦେଖା କରୁଛି, ସେଠି ଯେଉଁ ଦେଖିଥିଲୁ ମାଟିଆ ଗୁଣ ସେଇ ଠାକୁର ସେଦିନ ଗଲା, ତାପର ଦିନ ରାତି ବି ସେଇ ଏକା ଘଟଣା, ତାପର ଦିନ ବି ସେଇ ଏକା ଘଟଣା, କ'ଣ କ'ଣ କହୁ କି ନା କ'ଣ କିପରି ଦେଖୁଛ? ସେ କ'ଣ ଧାରା ନେବା ପାଇଁ କହୁଛନ୍ତି? ଆଚ୍ଛା ଧାରା ନେବା ପାଇଁ କହୁଛନ୍ତି, ଚାଲୁନ ତାହେଲେ ଯିବା ମାଟିଆ ବୋଲି। ଏମିତି ଏ 3 ଦିନ ନୁହଁ, ଆହୁରି ଅନେକ ଦିନ ପରେ ଯାଇକି ଆମେ ସବୁଦିନ ସେଇଭଳିଆ ରାତିରେ ସ୍ୱପ୍ନ ହୁଏ ଏବଂ କୁହନ୍ତି ଧାରା ନେବା ପାଇଁ ଚାଲୁନ ଯିବା। ସେଥିରେ ମାସେ ଧରିକି ସେ ମାଟିଆ ବୋଲି ସେ ଧାରା ଦେବା କାର୍ଯ୍ୟକ୍ରମ ଚାଲିଥାଏ, ଧାରା ନିଅନ୍ତି, ପୁଣି ସେଠି ଯେ ପ୍ରଧାନ ଆଚାର୍ଯ୍ୟ ଥାନ୍ତି ସିଏ ଶିଖାନ୍ତି ଧାରା କେମିତି କ'ଣ କରିବ। ଆମେ ଦିନ ତାପରେ ଯାଇ ପହଞ୍ଚିଲୁ ପାଟିଆମରେ, ଆମେ ଧାରା ନେଇଥାନ୍ତୁ, ମାନେ ଦେଇକି ଆମେ ଧାରା ପତ୍ର ପୂରଣ କରିକି ଆମେ ଦେଲୁ ଗୋଟେ। ତାପରେ 10-12 ଦିନ ପରେ ସେ କହିଲେ ଏଇଟା ଏ ଗାଡ଼ିଟେ ଯିବ ଆଶ୍ରମକୁ, ଆଶ୍ରମକୁ ଫେରିଲେ ତୁମେ ନେବ, ଆମକୁ ଗୋଟେ ଦେଇଥିଲେ ସେ ଧାରାପତ୍ର ଅର୍ଘ୍ୟ ଧରିକି ସବୁ ଆମକୁ ଦେଲେ। ତାପରେ ସେ ଆମେ ଟ୍ରେନିଂ ନେଲୁ, ଆଚାର୍ଯ୍ୟ ଦେଇଥିଲେ ପ୍ରଧାନ ଆଚାର୍ଯ୍ୟ, ସେଦିନକୁ ଏବେ ସୁଦ୍ଧା ଆମେ ସେ କାର୍ଯ୍ୟକ୍ରମ ଅଛୁ। ଆମର ଜୀବନଶୈଳୀ ମଧ୍ୟ ବଦଳିଗଲା। ପ୍ରଥମେ ମୁଁ ଗୋଟେ ନାସ୍ତିକ ପ୍ରାୟ କହିଲେ ଚଳିବ, କାରଣ ମନ୍ଦିରକୁ ବି ମୁଁ ଯାଏନି, ମନ୍ଦିର ଗଲେ ବି ମୁଁ ଟିକେ ମୁଣ୍ଡିଆ ବି ମାରେନି, କାହିଁକିନା ମୋର ବିଶ୍ୱାସ ଆଦୌ ନଥିଲା। ତାପରେ ଧାରା ନେବା ପରେ ଜୀବନଶୈଳୀ ଏଭଳି ବଦଳିଗଲା, ଆମର ମନ ଭିତରେ ଯେଉଁ ଶଙ୍କା ଥିଲା ସେ ଯେମିତି ମନରେ ସବୁବେଳେ ପ୍ରଫୁଲ୍ଲିତ ଲାଗିଲା, ଏବଂ ସେ
ଯେତେ ସବୁ ଶଙ୍କା ଥିଲା ସେଟା ସବୁ ଦୂର ହେଇଗଲା ଭଳିଆ ଲାଗେ ଏବଂ ଅନେକ ପ୍ରକାର ଯେଉଁ ଅନୀତିକ କାର୍ଯ୍ୟ ମଧ୍ୟ ଅନୀତି କହିଲେ ଏଇ ଯେଉଁ କୁସଂସ୍କାର ସେଗୁଡ଼ା ସବୁ ଆମେ ମଧ୍ୟ ଆମର ଇଏ ରହୁଥିଲା ତେବେ ଧାରା ନାମରେ ଏସବୁ ସବୁ ଛାଡ଼ିଦେଲେ ତାପରେ ତ ଅନେକ ସବୁ ପରିବର୍ତ୍ତନ ଆସିଛି ଧାରା ନେବାର ଚାରି ପାଞ୍ଚ ବର୍ଷ ତଳ ପରର କଥା ଝିଅ ଯାଇଛି ଗୋଟେ ପୁରୀକୁ ଏଣ୍ଟ୍ରାନ୍ସ ପରୀକ୍ଷା ଦେବା ପାଇଁ ଆମେ ସପରିବାର ଯାଇଛୁ ସେ ବହୁତ ଗହଳ ହେଇଛି ସେ ଭିତରେ ଜଣେ ଭାଇ ଦେଖା ହେଲେ ତାଙ୍କ ନାଁ ହେଉଛି ବିଶ୍ୱାମିତ୍ର ମହାନ୍ତ ସେ ମୁଁ ଆଗରୁ କେବେ ଦେଖିନି କି ତାର ଚିହ୍ନିନଥିଲି ସେ ମୋତେ କହିଲେ ଆପଣ କେଉଁଠୁ ଆସିଛନ୍ତି କେନ୍ଦୁଝର କରଞ୍ଜିଆ ପାଖ କେଉଁ ଛୁଆଟିକୁ ଆଣିଛନ୍ତି ତାଙ୍କୁ ଦେଖେଇଲି ଝିଅଙ୍କୁ ଦେଖେଇଦେଲି ଏବେ ଏଇ ଛୁଆଟି ପରୀକ୍ଷା ଦେବ ସେ ମଧ୍ୟ ଦୁଇଟା ତାଙ୍କ ଝିଅ ଦୁଇଟାକୁ ନେଇକି ଯାଇଥାନ୍ତି ସେ ଝିଅକୁ କେମିତି ନିରୀକ୍ଷଣ କଲାପରେ କହିଲେ ଏଇ ଛୁଆଟି ତୁ ପାଇନି ମୁଁ ଟିକେ ଇଏ ହେଲି ଇଏ ଅବାକ କାହିଁକି ମାନେ ଏଇଭଳିଆ କହିଲି କହିଲେ ଆମ ସେ ଗୋଟେ କାର୍ଡ଼ ମଧ୍ୟ ଦେଲେ ଗୋଟେ ଆମ ଘର ଭୁବନେଶ୍ୱର ଆପଣ ଯେବେ ଯିବେ ଘରକୁ ଏଇ ଆଡ୍ରେସ୍ଟା ନିଅନ୍ତୁ ସେଠି ରହିବା ପାଇଁ ଆପଣ ଯେତେଦିନ ରହିପାରିବେ କିଛି ଅସୁବିଧା ନାହିଁ ଫୋନ୍ ନମ୍ବର ମଧ୍ୟ ଦେବେ ଦେଲେ ଯେତେବେଳେ ରେଜଲ୍ଟ ବାହାରିଲା ସେତେବେଳେ ପୁଣି ତାଙ୍କ ସାଙ୍ଗରେ ଦେଖା ହେଇଥିଲେ ତାଙ୍କ ଛୁଆ ଦୁଇଟା ପାଇନଥିଲେ ଆମର ଝିଅଟି ପାଇଥିଲା ଆମେ ଆଡ଼ମିସନ୍ କରିଦେଲୁ ଯାଇନଥିଲୁ ଏଇ କ'ଣ କ'ଣ ବିଷୟବସ୍ତୁ ସବୁ ସଂସ୍କୃତିରେ ଅଛି ତାକୁ ସେମାନେ ବେଦାନ୍ତ ବିଷୟଟି ଦେଇଥିଲେ ସେଇ କଲେଜରେ ମୋଟ ଚାରିଟି ପିଲା ମାତ୍ର ବେଦାନ୍ତ ବିଷୟଟି ନେଇଥିଲେ କିନ୍ତୁ କାହିଁକି ଏଇଟା ନେବି ମୁଁ ତ ଜାଣିନି ମୋତେ ଗୋଟେ ବିଜ୍ଞାନ ଛାତ୍ରୀ ବୋଲି ଏଇ ବିଷୟଟି ମୋତେ ଦେଲେ ବୋଲି ସାର୍ କହୁଥିଲେ ତାପରେ ଆଡ଼ମିସନ୍ ହେଇଗଲା ତାପରେ ସେଠି ଯିଏ ଆଡ଼ମିସନ୍ କରୁଥିଲି ସେ ତୁମେ ହଷ୍ଟେଲରେ ତୁମକୁ ଜାଗା ଦିଆଯିବ ନାହିଁ ତୁମେ ବାହାରେ କେଉଁଠି ରହିକି କଲେଜକୁ ଆସିବ କିନ୍ତୁ ଆମର ଆମେ ଶୁଣିଥାଉ ଯେ ବାହାରେ ରହିବାଟା ନିରାପଦ ନୁହଁ ହଷ୍ଟେଲ ହିଁ ତ ଥିଲା ହଷ୍ଟେଲରେ ଥରେ ରିକ୍ୱେଷ୍ଟ କଲୁ ଆମକୁ ହଷ୍ଟେଲ ଜାଗା ଦିଅନ୍ତୁ ସେଠି ସେ ସମୟରେ ପିଲାଙ୍କ ପାଇଁ ହଷ୍ଟେଲରେ ସିଟ୍ ଆଲଟ୍ କରାହଉଥାଏ ଦୁଇ ଜଣ ମ୍ୟାଡ଼ାମ ଥାନ୍ତି ତାଙ୍କୁ ଅନୁରୋଧ କଲା ପରେ ସେମାନେ ମନା କଲେ ଝିଅର ଅବସ୍ଥା ଏ ଯେଉଁ ମୁଁ ତାହେଲେ ପଢ଼ିପାରିବିନି ସେ ବହୁତ ମାନେ ଭାଙ୍ଗି ପଡ଼ିଥାଏ ସମସ୍ତଙ୍କ କାମ ସାରିଲା ପରେ କମି ଯାଉଥାନ୍ତି ତଥାପି ମୁଁ ସେ ବାହାରେ ଏପଟ ସେପଟ ହଉଥାଏ ଆଉ ଝିଅ ସାଙ୍ଗେ କଥା ହେଲି ଆମେ ତାହେଲେ ଆଡ଼ମିସନ କ୍ୟାନସେଲ କରିଦେଇ ଆମେ ପଳେଇଯିବା ଆଉ ତ ହଷ୍ଟେଲ ଜାଗା ମିଳିବନି ବାହାରେ କେଉଁଠି ବ୍ୟବସ୍ଥା କରିକି ରହିବା ବାହାରେ ରଖିବା ପାଇଁ ମୁଁ ଚାହୁଁନି ସେ ହେଇଗଲା ମୁଁ ବାହାରେ ରହିବିନି ତାହେଲେ ପଳେଇବା ଏମିତି
ଅପେକ୍ଷା କରିଥାଉ। ସେତେବେଳୁ ଟିକେ ଅନ୍ଧାରିଆ ହେଇଆସିଲାଣି। ମୁଁ ତା ଭିତରେ କେତେଥର ଠାକୁରଙ୍କୁ କହୁଥିଲି, ପ୍ରଭୁ ଛୁଆଟା ବିଶ୍ୱାସ କ'ଣ ଭାଙ୍ଗିଯିବ, ତାକୁ ଯେତେ ସଜାଡ଼ି ଦେଇଥିଲି ତାର ବାକ୍ସ, ସେଠି ଛୋଟିଆ ବିଗ୍ରହ ଗୋଟେ ବି ଦେଇଥିଲି, ଗୋଟେ ଧୂପଦାନୀ ଧୂପ କହିଥିଲି, ତାକୁ କହିଥିଲି ତୁ ଯେଉଁଠି ହଷ୍ଟେଲ ରୁମ୍ରେ ରହିବୁ, ଜାଗା ନଥିଲେ ବି ସାଷ୍ଟାଙ୍ଗ ପ୍ରଣାମ କରିବା ପାଇଁ ଟିକେ କେଉଁଠି ବିଗ୍ରହଟି ରଖିକି ଧୂପଟେ ଲଗେଇକି ପ୍ରଣାମ ହଉ, ଏ କଥା ମଧ୍ୟ ତାକୁ ଘରୁ କୁହାଯାଇଥିଲା। କହୁ ଛୁଆଟା ତାହେଲେ ମୁଁ ନେଇଯିବି, ଏତେ ନଷ୍ଟ ଜାଗା ନାହିଁ ଆଉ ବାହାରେ କେଉଁଠି ଜଗିକି ପଡ଼ିବ, ମାନେ ସମସ୍ତଙ୍କର ଅଲକ୍ଷ୍ୟରେ ମୁଁ ସାମ୍ନାରେ କହିଲି। ଆଉ ଛୁଆଟା ବସିକି ତଳଙ୍ଗ ହେଇ ବସିଲା ଯେ ଆଉ ଉଠିଲାନି, ସମସ୍ତେ ସରିଗଲେ। ଆମକୁ ତ ଆଗରୁ କହିଦେଇଛନ୍ତି ତୁମ ପାଇଁ ହଷ୍ଟେଲ ନାହିଁ, ସମସ୍ତେ କହିଲା ପରେ ମୁଁ ଠିଆ ହେଇଛି ସାଇଡ଼ରେ, କହିଲେ ଆପଣ କେଉଁଠୁ ଆସିଥିଲେ କେନ୍ଦୁଝର, ଆପଣଙ୍କ ଝିଅ କି ଟୋନିକ ଆସିବ, ତାହେଲେ ତାକୁ ହଷ୍ଟେଲ ଦିଆଯିବ, ତାକୁ ଡାକନ୍ତୁ ଜିନିଷପତ୍ର ଆଣନ୍ତୁ। ସେଠୁ ମୁଁ ସାଙ୍ଗେ ସାଙ୍ଗେ ସେଠୁ 40 meters ଖଣ୍ଡେ ସେ ଅଫିସରୁ ସେ ଯେଉଁଠି ବସିଥିବା ଜାଗାକୁ ସେଇଠି ମୁଁ ଯେଉଁ ଆସିଲି, ଏତେ ମାନେ ଧାଭା ଲୁହ ବଢ଼ିଲା ଆନନ୍ଦରେ, ଝିଅ ପାଖ ବୋଲି ବାପା ହେଇଗଲା ମତେ ହଷ୍ଟେଲ ଜାଗା ମିଳିବ, ହଁ ତାକୁ ହଷ୍ଟେଲ ରଖିଦେଇଛି ମୁଁ ରାତି ରାତି ପଳାଇଛିପାରେ। ଅନ୍ୟମାନେ ସେଦିନ ମୋ ପାଇଁ ବହୁତ ବଡ ଥିଲା, ଆଜି ଏଇ ଅନୁଭୂତି ଏତିକିରେ ସଦସ୍ୟ ବର୍ଷ।